ହେଉଛନ୍ତି ଜଳ ଯୋଗାଣ କାର୍ଯ୍ୟାଳୟରେ ଥିବା ୱାଟକୁର ବାବୁ। ପାଣି ଲାଗି ହନ୍ତସନ୍ତ ବାସିନ୍ଦାଙ୍କ ଦୁଃଖ ବୁଝିବା ପ୍ରସଙ୍ଗରେ ଏହାଙ୍କୁ ପରିଚୟ ପଚାରିଲା ବେଳକୁ କହୁଛନ୍ତି, ମୋ ପରିଚୟ ନବୀନ ପଟ୍ଟନାୟକଙ୍କୁ ପଚାର। ପାଣି ପାଇଁ ଛଟପଟ କଟକ ସହରବାସୀ। ଆଗରୁ ଭୋର 4-10, ଦିନ 12-2, ଅପରାହ୍ନ 4-7 ଏବଂ ରାତି 7-9। ପୂର୍ବରୁ ଏମିତି 4 ପର୍ଯ୍ୟାୟରେ ମୋଟ 12 ଘଣ୍ଟା ପାଣି ସହରବାସୀଙ୍କୁ ଯୋଗାଇ ଦିଆଯାଉଥିଲା। ସରକାର ଘୋଷଣା କଲେ ଖୁବ୍ ଶୀଘ୍ର ସହରବାସୀଙ୍କୁ 24 ଘଣ୍ଟିଆ ପିଇବା ପାଣି ଯୋଗାଇ ଦିଆଯିବ, କିନ୍ତୁ ହେଲା ସମ୍ପୂର୍ଣ୍ଣ ଓଲଟା। 12 ଘଣ୍ଟିଆ ପାଣି ଯୋଗାଣ ଏବେ 8 ଘଣ୍ଟାକୁ କମିଲାଣି। ସକାଳ 6-10, ଅପରାହ୍ନ 3-7 ଯାଏ ପାଣି ଆସୁଛି। କେଉଁଠି କେଉଁଠି 8 ଘଣ୍ଟା ବି ଠିକ୍ରେ ପାଣି ଆସୁନି। ଧାର୍ଯ୍ୟ ସମୟ ଗଡ଼ିଗଲେ ପାଣି ବନ୍ଦ, ଫଳରେ ଅସହ୍ୟ ଗରମରେ ପିଇବା ପାଣି ପାଇଁ ହୀନସ୍ଥା ହେଉଛନ୍ତି ସହରବାସୀ। ଏନେଇ କଟକ ସହର ରାଣୀହାଟବାସୀ ପହଞ୍ଚିଥିଲେ ସ୍ଥାନୀୟ ୱାଟକୋ ଅଫିସରେ। ଅଫିସର ବାବୁମାନେ ବାସିନ୍ଦାଙ୍କ ଦୁଃଖ ଯେମିତି ବୁଝିଲେ ତାହା ଏ ଭିଡ଼ିଓରେ ଆପଣମାନେ ବେଶ ଜାଣିପାରୁଥିବେ। କଟକ ସହରରେ ସୁଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଯୋଜନା କାର୍ଯ୍ୟକାରୀ କରାଯାଉଛି। 24 ଘଣ୍ଟିଆ ଜଳ ଯୋଗାଣ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ପାଖାପାଖି 800 କୋଟି ଟଙ୍କାର ଖର୍ଚ୍ଚ ହୋଇଥିବା ଏହି ପ୍ରକଳ୍ପର କାମ ଏକ ରକମ ସମ୍ପୂର୍ଣ୍ଣ ହୋଇସାରିଲାଣି। 430 କୋଟି ଟଙ୍କା ଖର୍ଚ୍ଚରେ କେବଳ ପାଇପ୍ ଲାଇନ୍ ବିଛାଯାଇଛି, ପ୍ରତି ଘରେ ପାଣି ମିଟର ଲଗାଯାଇଛି। CDA Sector 12 ଜଗତପୁର ପ୍ରତାପନଗରୀରେ ଜଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଥିଲା ବେଳେ ଯୋଜନାରେ କଟକ ସହରରେ 59 ୱାର୍ଡ଼ର 140,000 ପରିବାରଙ୍କୁ ନିରବଚ୍ଛିନ୍ନ ଜଳ ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ହେଲେ ଏଯାଏଁ ଏ ଯୋଜନାରେ ଲୋକଙ୍କ ଘରେ ପାଣି ପହଞ୍ଚିପାରୁନି। ପାଣି ଏକ ମୌଳିକ ଆବଶ୍ୟକତା ହୋଇଥିବା ବେଳେ ଏ ଦିଗରେ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପୁରା ଏରିଆ ଆମ ରାଣୀହାଟ ମଙ୍ଗଳବାର ଗୋଡ଼ ସାହି ଏସବୁ ଏରିଆର ଲୋକ ବହୁତ ହଇରାଣ ହେଉଛନ୍ତି। ସବୁ ମୋତେ କଣ୍ଟାକ୍ଟ କରିଥିଲେ, ଆମେ ସବୁ ଏକାଠି ଆସିଥିଲୁ ଆମେ କହିବା ପାଇଁ, ଅଭିଯୋଗ ଜଣାଇବା ପାଇଁ। ଆପଣଙ୍କୁ ସବୁ ପଡ଼ୋଶୀ
ଆମେ ସବୁ ପଡ଼ୋଶୀ ଗୋଟେ ଆମର ଦୁଇ ତିନିଟା ସାହି ରାଣୀହାଟ ଗୌଡ଼ସାହି ମଙ୍ଗଳାବାଗ ଗୋଟେ ଆମର ଆଗକୁ ତେଲି ସାହି ସବୁ ସାହିର ସବୁ ଲୋକ ହଇରାଣ ଯେତେବେଳେ ହେଲେ ମୋତେ ଜଣେଇଲେ ମଝିରେ ପୁଣି ଏଇଟା ବାହାରିଥିଲା କିନ୍ତୁ ପଦକ୍ଷେପ ନିଆହେଉନି ତ ସକାଳେ ଅଭ୍ୟସ୍ତ ଅଛନ୍ତି ଚାରିଟା ପାଞ୍ଚଟାରୁ ଗାଧୋଇ ପଡ଼ିକି ପୂଜାପୂଜି କରିବେ ଲେଡ଼ିଜ୍ ମାନେ ରୋଷେଇ କରିବେ ଏସବୁ କାମ ଆଗେ ହେଉଥିଲା ମୁଁ ତାଙ୍କ ପାଣି ଆସୁ ଆସୁ ଛଅଟା ଉପରେ ସାଢ଼େ ଛଅଟା ସାତଟା ହେଇଯାଉଛି ଆଉ ପଳାଉଛି ବି ଶୀଘ୍ର ନଅଟା ବେଳେ ପଳାଉଛି ଦଶଟାରେ ଆସୁନି ଆଗେ ଯେଉଁ ଟାଇମିଂ ଥିଲା ଚାରିଟାରୁ ଦଶଟା ବାରଟାରୁ ଦୁଇଟା ଚାରିଟାରୁ ଛଅଟା ରାତି ନଅଟାରୁ ଦଶଟା ଏମିତି ଏଗାର ଘଣ୍ଟା ଆସୁଥିଲା ବର୍ତ୍ତମାନ ଦିନକୁ ଆଠ ଘଣ୍ଟା ସାତ ଘଣ୍ଟା ବି ପାଣି ଆସୁନି ମାନେ ଗରମରେ ଲୋକ ବହୁତ ହଇରାଣ ହେଉଛନ୍ତି ଗାଧେଇବାକୁ ପାଉନାହାନ୍ତି ଆଉ ଯେଉଁ ପାଣି ଆସୁଛି ବହୁତ ସ୍ଲୋ ଆସୁଛି କେତେଟା ଜାଗାରେ ବହୁତ ସ୍ଲୋ ହେଇଯାଉଛି ଯେଉଁପାଇଁ ସପ୍ଲାଇଟା ଠିକ୍ ନ ରହିବାରୁ ଲୋକ ହଇରାଣ ହେଉଛନ୍ତି କାରଣ ଦିନକୁ ଯେଉଁ ଗରମ ହେଉଛି ଆଉ ଆମ ଘରେ ବି ତ କାହାର ଏତେ ଏସି ନାହିଁ କି ସୁବିଧା ନାହିଁ ଗରମରେ ମଣିଷ ଦୁଇ ତିନି ଥର ବି ଗାଧେଇବାକୁ ଚେଷ୍ଟା କରୁଛି ସକାଳେ ବସିଥିବା ପାଣି ପାଇଁ ବହୁତ ବୁଢ଼ା ଲୋକ ଅନ୍ୟ ଲୋକ ସବୁ ଆମେ ବସି ରହୁଛୁ ଦିନ ଛଅଟା ଯାଏଁ ଗାଧେଇବୁ ଗାଧେଇ ସାରି କିଛି କାମ କରିବେ ବୋଲି ସେଇ ଅଭିଯୋଗ କରିବାରୁ ଆସିଥିଲୁ ଆମେ ସାର୍ ଏଇ ଯେଉଁ 40-42 ଡିଗ୍ରୀ ଖରାରେ ରାଜ୍ୟ ସରକାର କହୁଛନ୍ତି ଜଳଦାନ କର ଜଳଦାନ କର ଏଠି ଜଳ କଟା ଯାଉଛି ଆ ଉପରେ ଆପଣ କ'ଣ କହିବେ ଯେଉଁଟା କହୁଛନ୍ତି ତାକୁ ସେଟା ପ୍ରମିସ୍ କରିଥିଲେ 24 ଘଣ୍ଟା ପାଣି ଆସିବ ବୋଲି ସପ୍ଲାଏ କରିବେ ସେଟା ଦୂର ସ୍ୱପ୍ନ ଯିବା ସ୍ୱପ୍ନ ତେଣୁ ଆଗେ ଆଟଲିଷ୍ଟ ଯେତିକି ପାଣି ଆଗରୁ ଦିଆହେଉଥିଲା ସେ 11 ଘଣ୍ଟା ପାଣି ଦିଅନ୍ତୁ ଆମକୁ ସାର୍ ସକାଳେ ଆରମ୍ଭ କରିବାକୁ ପାଣି 4ଟା ବେଳେ ଦେଇଦେଲେ ବହୁତ ଭଲ ହେବ ଅନ୍ତତଃ 5ଟାରେ ପାଣି ଯୋଗାନ୍ତୁ ଆଜ୍ଞା ସକାଳେ ଗାଧେଇବା ପାଇଁ କଟକରୁ ମାନସ କୁମାର ନାୟକଙ୍କ ସହିତ ନିରଞ୍ଜନ ପଟ୍ଟନାୟକ ଓ ଏନ୍ଏନ୍